ବନ୍ଧୁଗଣ ଆପଣମାନ ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆମର ଦୁନିଆରେ ଥିବା ସବୁଠାରୁ ଡେଞ୍ଜରିୟସ୍ ପୋକ ବିଷୟରେ ମୁଁ ଆପଣଙ୍କୁ କହିବି। ତେବେ ଡେରି ନକରି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୋର ଏକ ଛୋଟିଆ ଅନୁରୋଧ କି ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ ଏବଂ ଆପଣଙ୍କ ହାତରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର ୱାନ୍ରେ ଯେଉଁ ଜୀବଟି ହେଉଛି ତା'ର ନାଁ ହେଉଛି ଜାଇଣ୍ଟ ୱାଟର ବକ୍ସ। ବନ୍ଧୁଗଣ, ଏହି ଛୋଟ ଜୀବଟି ଅଳ୍ପ କିଛି କ୍ଷଣ ମଧ୍ୟରେ ଛୋଟ ମାଛ ଓ ସାପକୁ ମାରିବାର କ୍ଷମତା ରଖିଥାଏ। ଏହି ଜୀବଟି ବହୁତ ଫୁର୍ତ୍ତିଲା ଏବଂ ବଡ଼ ବଡ଼ ଜୀବକୁ ମାରିବାର କ୍ଷମତା ରଖିଥାଏ। ସାପମାନଙ୍କୁ ଇଏ ଚୁଟକିରେ ମାରିପାରିଥାଏ। ଏହାର କାମୁଡ଼ା ବହୁତ ଭୟଙ୍କର ଏବଂ ଦର୍ଦ ଭରା। ଇଏ ତା'ର ଅଣ୍ଡାକୁ ତା'ର ପିଠିରେ ଧରିକି ରଖିଥାଏ, କିନ୍ତୁ ଦେଖିବାକୁ ବହୁତ ଅପରିଷ୍କାର ଦେଖାଯାଏ। ନମ୍ବର ଟୁରେ ହେଉଛି ଆପଣମାନଙ୍କର ଘରେ ରହୁଥିବା ଏବଂ ଆପଣମାନଙ୍କୁ କ୍ଷତି ପହଞ୍ଚାଉଥିବା ମଶା। ଇଏ ଡେଙ୍ଗୁ ଓ ମ୍ୟାଲେରିଆ ରୋଗକୁ ଆପଣଙ୍କ ଶରୀରରେ କ୍ଷେରିତ କରି ଆପଣଙ୍କୁ ବେମାର କରୁଛି। ଏହାଦ୍ୱାରା ଆମ ପୃଥିବୀରେ ଏକ ବର୍ଷରେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। ସେଥିପାଇଁ ପ୍ରତିଦିନ ଆମେ ମଶାରୀ ଟାଣିକି ଶୋଇବା ଉଚିତ। ନମ୍ବର ତିନିରେ ହେଉଛି କିଲର ବି, ମାନେ ମହୁମାଛି। ଏହି ମହୁମାଛି ବହୁତ ରାଗି ଇଏ ଗ୍ରୁପ୍ କରି ତାଙ୍କର ଦୁଶ୍ମନମାନଙ୍କୁ ମାରିଥାନ୍ତି ବା କ୍ଷତ ପହଞ୍ଚାଇଥାନ୍ତି। ୟାଙ୍କ ଡଙ୍କରେ ଗୋଟିଏ ଖାସ ପ୍ରକାରର ବିଷ ଥାଏ, ଯାହାକି ମନୁଷ୍ୟମାନଙ୍କୁ ଅଳ୍ପ କିଛି ସମୟରେ ମାରିବାର କ୍ଷମତା ରଖିଥାଏ। ଏବଂ ଏମାନେ ଯେଉଁ ଜୀବଙ୍କୁ ଆଟାକ୍ କରନ୍ତି, ଗ୍ରୁପ୍ରେ ରହି ଆଟାକ୍ କରନ୍ତି। ୟାଙ୍କର ଗୋଟିଏ ଗ୍ରୁପ୍ରେ 80,000ରୁ ଉର୍ଦ୍ଧ୍ୱ ମହୁମାଛି ରହିଥାନ୍ତି। ଯଦି ୟାଙ୍କୁ କୌଣସି ଜୀବ ଉପରେ ରାଗ ଆସେ, ତେବେ ସେ ତାଙ୍କୁ ଗୋଡ଼େ ଗୋଡ଼େ ମାରନ୍ତି। ନମ୍ବର ଫୋର୍ରେ ହେଉଛି ବ୍ରାଉନ୍ ରେସ୍କ୍ୟୁଜେ ସ୍ପାଇଡ଼ର। ବନ୍ଧୁଗଣ, ଆମେମାନେ ଜାଣୁ କି ଭାରତୀୟ ବୁଢ଼ିଆଣୀ ସେତେ ଭୟଙ୍କର ନୁହେଁ, କିନ୍ତୁ ଏହିଭଳି ଅଳ୍ପ କିଛି ବୁଢ଼ିଆଣୀ ଅଛି ଯାହା ବହୁତ ଭୟଙ୍କର। ସେଥିରୁ ଗୋଟିଏ ବ୍ରାଉନ୍ ରେସ୍କ୍ୟୁଜେ ସ୍ପାଇଡ଼ର। ଇଏ ଟଙ୍କିକିଆ ଟଙ୍କା ଭଳି ବଡ଼, କିନ୍ତୁ ୟାର ଶରୀର ବହୁତ ଭୟଙ୍କର। ୟାର ମୁହଁରେ ୟାଲୋଟିନ୍ ନାମକ ଏକ ବିଷ ରହିଥାଏ, ଯାହା ରାଟେଲ୍ ସ୍ନେକ୍ ସହିତ ସମାନ। ଇଏ ଯଦି କାହାକୁ ବାରମ୍ବାର କାମୁଡ଼େ, ତେବେ ତା'ର ଟିସୁକୁ ନଷ୍ଟ କରି ଅଙ୍ଗଟିକୁ କ୍ଷତି ପହଞ୍ଚାଇଥାଏ। ନମ୍ବର ଫାଇଭ୍ରେ ହେଉଛି କିସିଂ ବକ୍ସ। ୟାର ନାମ ଯେତେ ରୋମାଣ୍ଟିକ୍ ସେତେ ଭୟଙ୍କର। ୟାର ନାମ କିସିଂ ବକ୍ ହେବାର କାରଣ ଇଏ ବିଭିନ୍ନ ପ୍ରକାର ଜୀବର ରକ୍ତ ପିଇଥାନ୍ତି। ଏବଂ ଅନ୍ୟ କାରଣଟି ହେଉଛି, ଯଦି କୌଣସି ମନୁଷ୍ୟ ସାମ୍ନାକୁ ଆସେ, ତେବେ ସେ ତା'ର ଓଠକୁ କାମୁଡ଼ିଥାଏ। ଇଏ ମନୁଷ୍ୟ ଶରୀରରେ ପାରାସିଟମ୍ ବିଷ ଛାଡ଼ି ଦ୍ୱାରା କୌଣସି ଔଷଧ କାମ ନକରି ମନୁଷ୍ୟ ମୃତ୍ୟୁବରଣ କରିଥାନ୍ତି।